ବନ୍ଧୁଗଣ, ଆପଣମାନଙ୍କୁ ଆମର ରାଶିଫଳ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ବିଛା ରାଶି ବିଷୟରେ। ଫେବୃଆରୀ ମାସର କେଉଁ ଗ୍ରହ କେଉଁ ପ୍ରଭାବ ପକାଇବ, ତାର ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ଫେବୃଆରୀ 2026 ମାସଟି ବିଛା ରାଶି ଜନ୍ମ ଲୋକଙ୍କ ପାଇଁ କର୍ମକ୍ଷେତ୍ରରେ ବଡ଼ ସଫଳତା, ଉଚ୍ଚ ପଦବୀ ଏବଂ ବିଶେଷ ଦାୟିତ୍ୱ ଆଣିବାକୁ ଯାଉଛି। ଗ୍ରହମାନଙ୍କର ସକାରାତ୍ମକ ସଂଯୋଗ ଆପଣଙ୍କ ଭାଗ୍ୟକୁ ଶକ୍ତିଶାଳୀ କରିବ। ବୁଧ ଗ୍ରହ, ଫେବୃଆରୀ 3 ତାରିଖରୁ ବୁଧ ଗ୍ରହ ଶୁଭ ସ୍ଥିତିରେ ରହିବେ। ବୁଧ ଲାଭ ଭାବର ସ୍ୱାମୀ ହୋଇଥିବାରୁ ଆପଣଙ୍କର ଦୀର୍ଘ ଦିନର ଇଚ୍ଛା ପୂରଣ ହେବ। ବ୍ୟବସାୟ, ଚାକିରି ଏବଂ ଆର୍ଥିକ କ୍ଷେତ୍ରରେ ଭଲ ସମ୍ବାଦ ମିଳିବ। ଶୁକ୍ର ଗ୍ରହ, ଫେବୃଆରୀ 5 ତାରିଖରୁ ଶୁକ୍ର ଚତୁର୍ଥ ଭାବକୁ ପ୍ରବେଶ କରିବେ। ଘର ପରିବର୍ତ୍ତନ, ଜମି କିମ୍ବା ଯାନବାହନ କିଣିବା ଇଚ୍ଛା ଥିଲେ ଏ ସମୟ ଅତ୍ୟନ୍ତ ଶୁଭ। ଶୁକ୍ର ସପ୍ତମ ଭାବର ସ୍ୱାମୀ ହୋଇଥିବାରୁ ବ୍ୟବସାୟ ଏବଂ ବୈବାହିକ ଜୀବନରେ ସମୃଦ୍ଧି ଆସିବ। ଜୀବନସାଥୀଙ୍କ କ୍ୟାରିୟରରେ ମଧ୍ୟ ପ୍ରଗତି ଦେଖିବାକୁ ମିଳିବ। ସୂର୍ଯ୍ୟ, ଫେବୃଆରୀ 12 ତାରିଖରୁ ସୂର୍ଯ୍ୟ ଚତୁର୍ଥ ଭାବକୁ ଗମନ କରିବେ ଏବଂ ନିଜ ଘର ଅର୍ଥାତ୍ ଦଶମ ଭାବ ଉପରେ ଦୃଷ୍ଟି ଦେବେ। ଏହା ସରକାରୀ କାମ, ପଦୋନ୍ନତି, ମାନ ସମ୍ମାନ ଏବଂ କର୍ମକ୍ଷେତ୍ରରେ ବଡ଼ ଉନ୍ନତି ଆଣିବ। ଚାରି ଗ୍ରହର ଶକ୍ତିଶାଳୀ ମିଳନ। ବନ୍ଧୁଗଣ, ଫେବୃଆରୀ ମାସରେ ରାହୁ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ସମସ୍ତେ ଚତୁର୍ଥ ଭାବରେ ଏକାଠି ହେବେ ଏବଂ ଦଶମ ଭାବ ଉପରେ ଦୃଷ୍ଟି ପକାଇବେ। ଏହାର ପ୍ରଭାବରେ ଅଟକି ରହିଥିବା କାମ ସମାପ୍ତ ହେବ, କର୍ମକ୍ଷେତ୍ରରେ ମାନ ସମ୍ମାନ ବଢ଼ିବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ବୃହସ୍ପତି, ଶନି ଏବଂ ମଙ୍ଗଳ ପ୍ରଭାବରେ କ'ଣ ଘଟିବାକୁ ଯାଉଛି, ଏବେ ବିସ୍ତୃତ ଭାବରେ ଆଲୋଚନା କରିବା। ବୃହସ୍ପତି, ବୃହସ୍ପତି ଅଷ୍ଟମ ଭାବରେ ରହି ଧନ ଭାବ ଉପରେ ଦୃଷ୍ଟି ଦେଉଛନ୍ତି। ଏହା ଆର୍ଥିକ ସମୃଦ୍ଧି, ହଠାତ୍ ଧନଲାଭ ଏବଂ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ଆଣିବ। ଶନି, ଶନି ପଞ୍ଚମ ଭାବରେ ରହି କ୍ୟାରିୟର ସମ୍ବନ୍ଧୀୟ ବଡ଼ ନିଷ୍ପତ୍ତି ନେବାର ସୁଯୋଗ ଦେବେ। ବିଶେଷ କରି ଯେଉଁ କାମରେ ଚିନ୍ତାଧାରା, ପ୍ଲାନିଂ ଏବଂ ରଣନୀତି ଆବଶ୍ୟକ, ସେଠାରେ ସଫଳତା ମିଳିବ। ମଙ୍ଗଳ ସାରା ମାସ ତୃତୀୟ ଭାବରେ ଉଚ୍ଚ ସ୍ଥିତିରେ ରହିବେ। ବିଛା ରାଶିର ସ୍ୱାମୀ ହୋଇଥିବାରୁ ଏହା ସାହସ, ଆତ୍ମବିଶ୍ୱାସ ଏବଂ ଅତୁଳନୀୟ କ୍ୟାରିୟର ସଫଳତା ଦେବେ। ବନ୍ଧୁଗଣ, ସୂର୍ଯ୍ୟଗ୍ରହଣ ଯୁଗ। ରାହୁ ସୂର୍ଯ୍ୟ ମିଳନ ଥିଲେ ମଧ୍ୟ ସୂର୍ଯ୍ୟଙ୍କ ନିଜ ଘର ଉପରେ ଦୃଷ୍ଟି ଦୀର୍ଘ ଦିନରୁ ବାକି ଥିବା କାମକୁ ଅପ୍ରତ୍ୟାଶିତ ଭାବରେ ସଫଳ କରିବ। ବୁଧ ରାହୁ ଯୁଗ, ବୁଦ୍ଧି, ଶିକ୍ଷା ଏବଂ ବ୍ୟବସାୟରେ ବଡ଼ ଉନ୍ନତି ହେବ। ଶୁକ୍ର ରାହୁ ଯୁଗ, ଧନ, ପ୍ରେମ, ସମ୍ପତ୍ତି ଏବଂ ଭୂମି ଯାନବାହନ ସମ୍ବନ୍ଧୀୟ ଇଚ୍ଛା ନିଶ୍ଚୟ ପୂରଣ ହେବ। ବନ୍ଧୁଗଣ, ଗୋଟିଏ ଛୋଟ ପ୍ରତିକାର ଯାହାକି ଆପଣଙ୍କର ଏଇ ଫେବୃଆରୀ ମାସକୁ ଆହୁରି ଆଲୋକିତ କରାଇବ, ଧ୍ୟାନ ଦେଇ ଶୁଣିବେ। ସୂର୍ଯ୍ୟ ପୂଜା, ଫେବୃଆରୀ 12 ତାରିଖରୁ ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦେଇ ନମସ୍କାର କରନ୍ତୁ। ମହାଶିବରାତ୍ରି 15 ଫେବୃଆରୀ, ଓମ୍ ନମ ଶିବାୟ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ରୁଦ୍ରାଭିଷେକ କରିଲେ ଦୁର୍ଭାଗ୍ୟ ଦୂର ହୋଇ ସଫଳତା ମିଳିବ। ବନ୍ଧୁଗଣ, ବିଶ୍ୱାସ ରଖନ୍ତୁ, ଗ୍ରହମାନଙ୍କର ସ୍ଥିତି ବିଛାରାଶିର ବ୍ୟକ୍ତିଗଣ ନିଜର ଧୈର୍ଯ୍ୟ ଧରନ୍ତୁ। ପୂର୍ବରୁ ପାଇଥିବା ଦୁଃଖ ସବୁ ଏଇ ମାସରେ ନାଶ ହେବ ଏବଂ ଆପଣଙ୍କର ଶୁଭ ଦିନ ନିଶ୍ଚୟ ଆସିବ। ବ୍ୟସ୍ତ ହେବାର ନାହିଁ, ଆପଣ ଧୈର୍ଯ୍ୟ ରହନ୍ତୁ। ସବୁକିଛି ପରମାତ୍ମା ଆପଣଙ୍କ ପାଇଁ ଶୁଭ ଦିନ ନିଶ୍ଚୟ ଆଣିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଧନ୍ୟବାଦ।